ଶୀତ ଅଧିବେଶନ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ବିଧାନସଭା ପରିସରରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନଥିବାରୁ ବିଜେଡିର ବିରୋଧ। କଂଗ୍ରେସ ମଧ୍ୟ ବିଜେଡି ସହ ମିଶାଇଲା ସ୍ୱର। ପୂର୍ବ ସରକାର ସମୟରେ ଏହି ପୁସ୍ତକ ବିଧାନସଭାରେ ସ୍ଥାପନର କଥା କହି ପାଲଟା ଆକ୍ରମଣ କଲା ବିଜେପି। ନିଜେ କରିଥିବା ଭୁଲକୁ ବିଜେପି ସରକାର ମୁଣ୍ଡରେ ଲଦିବାକୁ ପ୍ରୟାସ କି? ସମ୍ବିଧାନ ଦିବସରେ ବିଧାନସଭାରେ ବିଜେଡି ଉଠାଇଲା ସମ୍ବିଧାନ ପ୍ରସଙ୍ଗ। ଶୀତ ଅଧିବେଶନ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହୋହାଲ୍ଲା। ବିଧାନସଭାରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନଥିବାରୁ ବିରୋଧ କରିଛି ବିଜେଡି। ପ୍ରଥମେ ପ୍ରଶ୍ନକାଳ ଓ ତାପରେ ଶୂନ୍ୟକାଳରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ପ୍ରସଙ୍ଗ ଉଠାଇଥିଲେ। ସ୍ୱର ମିଶାଇଥିଲା କଂଗ୍ରେସ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଚାଲିପାରିନଥିଲା ବିଧାନସଭା। ପ୍ରଥମେ 12:25 ପରେ ଅପରାହ୍ନ 4 ଯାଏଁ ଗୃହ ମୁଲତବୀ ହୋଇଥିଲା, ଫଳରେ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ପ୍ରଶ୍ନକାଳ। ଦିସ୍ ଇଜ୍ ଅ ଫାଇଟ୍ ଅପନ୍ ଆୱାର କନ୍ଷ୍ଟିଟ୍ୟୁସନ୍। ୱି ଆର୍ ସେଲିବ୍ରେଟିଂ ଦ ଟିମିଂ ମିଲିୟନ୍ସ ଅଫ୍ ଦିସ୍ କଣ୍ଟ୍ରି ଆର୍ ସେଲିବ୍ରେଟିଂ କନ୍ଷ୍ଟିଟ୍ୟୁସନ୍। ଇଏ ହେଲା ଆମ ପାଇଁ ରକ୍ଷା କବଚ କନ୍ଷ୍ଟିଟ୍ୟୁସନ୍। ତେଣୁକରି ଆଇ ହାଭ୍ ରେଜ୍ ଦ୍ୟାଟ୍ ଅନ୍ଲେସ୍ ଦି ସ୍ପିକର୍ ରିମୁଭ୍ ଦିସ୍ ୱିଲ୍ ବି ଏ ଆଫ୍ରଣ୍ଟ ଟୁ ଦି କନ୍ଷ୍ଟିଟ୍ୟୁସନ୍। ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନାପସନ୍ଦ କରୁଛୁ। ରେମ୍ବଲରେ ଯାହା ଯାହା ଅଛି ତାକୁ ଯେଉଁ ଭୁଲ କଦର୍ଯ୍ୟ କରିବେ ତାକୁ ଆମେ ନିଶ୍ଚିତ ଭାବେ ଦାବି କରୁଛୁ, ତାକୁ ସଂଶୋଧନ କରିବା ଦରକାର। ଯେଉଁଟା ଭୁଲ ତଥ୍ୟ ଗୁଡ଼ାକ ନ ଦେବା ଦରକାର, କୌଣସି ସରକାର ହେଉ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯେଉଁଟା ସମ୍ବିଧାନରେ ଯେଉଁ ପ୍ରେମ୍ବଲରେ ଯାହା ଯାହା ଅଛି ତାକୁ ମୋତେ ସୁପ୍ରିମକୋର୍ଟ ମାନିଲାଣି, ତେଣୁ ସରକାର ମାନିବା ପାଇଁ ବାଧ୍ୟ ଆଉ ସେ ତାକୁ ସଂଶୋଧନ ସରକାର କରିବା ଦରକାର। ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ପବିତ୍ର ସମ୍ବିଧାନ ଦିବସରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ବିଜେଡି ଓ କଂଗ୍ରେସ ଉଦ୍ୟମ କରିଛନ୍ତି ବୋଲି କହିଛି ବିଜେପି। ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଏଠି ମୂଳ ସମ୍ବିଧାନର ଆତ୍ମାକୁ ସମ୍ମାନ ଦିଆଯାଇଛି। ଇରାଶିଷ କହିଛନ୍ତି 1976 ସଂଶୋଧନକୁ ଆମେ ମନା କରୁନୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୋଧେ ଭୁଲି ଯାଇଥିଲେ ଯେ ଗତ ସରକାର ସମୟରେ ହିଁ ଏହି ବହିକୁ ବିଧାନସଭାରେ ସ୍ଥାପନ କରାଯାଇଥିଲା। ଯେଉଁମାନେ ଆଜି ପ୍ରତିବାଦ କରିଥିଲେ ସେମାନେ ଦିନେ ଏମର୍ଜେନ୍ସି ଲଗାଇଥିଲେ। ବୋଧେ ମନ୍ତ୍ରୀ ଥିବା ସମୟରେ ତାମିଲ ଅଫିସରଙ୍କ ଭୟରେ ଏକଥା ଉଠାଇପାରିନଥିଲେ ବୋଲି କହି ପାଲଟା ଆକ୍ରମଣ କରିଛି ବିଜେପି। ସମ୍ବିଧାନର କଥାକୁ ଦୁହାଇ ନେଇକି ୱେଲ୍ ଭିତରକୁ ଆସିଲେ ଏବଂ ହୋହାଲ୍ଲା କଲେ ସେଇ ବନ୍ଧୁମାନଙ୍କୁ ମୋର ପ୍ରଶ୍ନ ଯେ ତାଙ୍କର ଯେଉଁମାନେ ବିଗତ ଦିନରେ କେନ୍ଦ୍ରରେ ଥିଲେ ସେମାନେ ବା ସମ୍ବିଧାନକୁ ଭୁଲି ଇମର୍ଜେନ୍ସି ପ୍ରଣୟନ କରିଥିଲେ ଓ ତାମିଲ ଅଫିସର ଭୟରେ ବୋଧେ କହିପାରୁନଥିଲେ, ସେଥିପାଇଁ ସେମାନେ କହିନଥିଲେ ରଖାଯାଇଥିଲା ସମ୍ବିଧାନ ତାଙ୍କ ସମୟରେ ପୂଜା କରାହେଉଥିଲା। ସେପଟେ କନ୍ଧମାଳରେ ଆମ୍ବଟାକୁଆ ଯାଉଖାଇ ମୃତ୍ୟୁ ଘଟଣାକୁ ଅନାହାର ମୃତ୍ୟୁ ବୋଲି କହି ଗୃହରେ ହଟ୍ଟଗୋଳ କରିଥିଲା କଂଗ୍ରେସ। ମୋହନ ସରକାରଙ୍କ ଇସ୍ତଫା ସହ ଘଟଣାର ବିଚାର ବିଭାଗ ତଦନ୍ତ ଦାବି କରିଥିଲା କଂଗ୍ରେସ, ଯାହାର ଜବାବ ରଖିଛି ବିଜେପି। ଏ ରାଜ୍ୟରେ ଲୋକମାନେ, ଗରିବ ଲୋକମାନେ, ଆଦିବାସୀମାନେ ଠିକ୍ ଭାବେ ଆହାର ପାଇପାରୁନଥିବାରୁ ଆଜି ଅନାହାର ମୃତ୍ୟୁ ହୋଇଛି। ଆକୁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ ଯେ ବିଭାଗୀୟ ତଦନ୍ତ ରଖାଯାଉ ଆଉ ଆମର ଇଏ ସରକାର ଠିକ୍ ଭାବେ ସେ ଅଞ୍ଚଳରେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତାଙ୍କ ମନ୍ତ୍ରୀ ମଧ୍ୟ ତାଙ୍କ ଭାଷଣରେ କହିଦେଉଛନ୍ତି ଯେ ଆଦିବାସୀଙ୍କର ସେଟା ଖାଦ୍ୟ ବିଲକୁଲ ଖାଦ୍ୟ ନୁହଁ, ବଞ୍ଚିବା ପାଇଁ ଯେତେବେଳେ ଖାଇବାକୁ ପାଆନ୍ତି ନାହିଁ ଅଖାଦ୍ୟ ମଧ୍ୟ ବକ୍ଷଣ କରନ୍ତି। ଇଏ ଖାଦ୍ୟ ଅଭାବ ଜନିତ ବିଷୟ ନୁହେଁ, ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଥିଲା, ତାଙ୍କୁ ସରକାର ଯୋଗାଇ ଦେଇଥିଲେ ଏବଂ ଯାହା ଯାହା ରିପୋର୍ଟ ଆସୁଛି ତାକୁ ମଧ୍ୟ ଗଣମାଧ୍ୟମର ସମସ୍ତଙ୍କ ପାଖରେ ପ୍ରକାଶ କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ବିଷ ପ୍ରକ୍ରିୟାରେ ହେଇଛି, ବିଷଜନିତ ପ୍ରକ୍ରିୟା, ଏବଂ ଏଥିରେ ସରକାରଙ୍କର କୌଣସି ଭୁଲ ନାହିଁ। ଯେଉଁମାନେ ଅଭିଯୋଗ କରୁଛନ୍ତି ପ୍ରଥମେ ସେମାନେ ନିଜ ସରକାରର ଭବିଷ୍ୟତର କାର୍ଯ୍ୟପନ୍ଥାକୁ ଦେଖନ୍ତୁ ଯେ ତାଙ୍କ ସରକାର ଘଟଣା କାହିଁ ଘଟିଥିଲା ସେ ପ୍ରଥମେ ସ୍ୱୀକାର କରନ୍ତୁ। ଏଠି ପ୍ରଶ୍ନ, କୌଣସି ପ୍ରସଙ୍ଗ ନ ପାଇ ସରକାରରେ ଥିବାବେଳେ ନିଜେ କରିଥିବା ଭୁଲର ଦୋଷ ବିଜେପି ମୁଣ୍ଡରେ ଲଦି ପଲିଟିକାଲ ମାଇଲେଜ୍ ନେବା ପାଇଁ ଉଦ୍ୟମ କରୁଛି କି ବିଜେଡି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।